ସକାଳ ଜଳଖିଆରେ ଯଦି ହେଲ୍ଦି ନାସ୍ତା ମିଳିଯିବ ନା ତାହେଲେ ଦିନ ସାରା ପୁରା ବିନ୍ଦାସ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଦିନ ସାରା ପୁରା ଫ୍ରେଶ୍ ରହିବେ। ଏଇଭଳିଆ ଆପଣମାନେ ସକାଳ ଜଳଖିଆରେ ଥରେ ବନାନ୍ତୁ। ସୁଜି ସହିତ ପରିବାକୁ ପକାଇକି ଗୋଟିଏ ଚିତଉ ପିଠା ଟାଇପ୍ର ହେବ, ଆଉ ଏତେ ସଫ୍ଟ ରହିବ ଆପଣମାନେ ନିଜେ ନ ବନେଇଲେ ଜାଣିପାରିବେ ନାହିଁ। ତ ପ୍ରଥମେ ଦେଖନ୍ତୁ, ଗୋଟେ ମିକ୍ସି ଜାର୍ରେ ଆମେ ଗୋଟେ କପ୍ ସୁଜି ନେଇଗଲୁ। ଯେକୌଣସି ମୋଟା ଦାନା ସୁଜି ହେଉ କି ପତଳା ସୁଜି ହେଉ, ଯେକୌଣସି ସୁଜି ନେଇଯିବେ। ସେଇ କପ୍ରେ ଅଧା କପ୍ ଦହି, ଅଧା କପ୍ ପାଣି ଦେଇଦେଲେ। ତାପରେ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇକି ତାପରେ ମିକ୍ସି ଜାର୍ରେ ଦେଇକି ତାର ଫାଇନ୍ ପେଷ୍ଟ ବନେଇ ଆଣିବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ମିକ୍ସି ଜାର୍ରେ ଦେଇଦେଲି ଆଉ ତାର ଫାଇନ୍ ପେଷ୍ଟ ବନେଇ ଆଣିଲି। ତ ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ, ରାଧେ ରାଧେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ରେଷ୍ଟ କରିବା ପାଇଁ 15ରୁ 20 ମିନିଟ୍ ଛାଡ଼ିଦେଲି ସୁଜିକୁ। ତାପରେ ଏବେ ମୁଁ ପରିବା ଯେଉଁ ପକାଇବି ସେଥିରେ, ସେ ପରିବା ସବୁ ଏବେ କାଟିବି। ମୁଁ ଏଠାରେ ଗାଜର ପକାଇବି, ବିନ୍ସ ପକାଇବି, ପିଆଜ ରସୁଣ କିଛି ୟୁଜ୍ କରିବି ନାହିଁ। ତ ଆପଣମାନେ ଚାହିଁଲେ ପିଆଜ ୟୁଜ୍ କରିପାରିବେ, ଆଉ ଆପଣମାନଙ୍କ ପସନ୍ଦ ହିସାବରେ ପରିବା ପକାଇ ପାରିବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ବିନ୍ସ କାଟିଦେଲି, ଗାଜରର ବି ଚୋପା ଛଡ଼େଇଦେଲି। ସେଥିରେ ମୁଁ ଲଙ୍କା ବି ଦେବି, ଲଙ୍କା ବି ଛୋଟ ଛୋଟ କାଟିଦେଲି। ଏଇଭଳିଆ ଆପଣମାନେ ପୂର୍ବରୁ ସବୁ କାଟିକି ରଖିବେ। ଆପଣମାନଙ୍କର ଯେଉଁଟା ପସନ୍ଦ, ଯେଉଁ ପରିବା ପସନ୍ଦ, ସେଇ ପରିବା ଆପଣମାନେ ପକାଇ ପାରିବେ। ୟା ସହିତ ଆପଣମାନେ ଧନିଆ ପତ୍ର ପକାଇ ପାରିବେ। ଏବେ ଆମେ ଚଟନି ପାଇଁ ପ୍ରିପେୟାର କରିବା। ତ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇରେ ଏବେ ଚଣା ଡାଲି ଦେଇଦେଲି, ବୁଟ ଡାଲି। ସେଇଟାକୁ ଟିକେ ଆମେ ଏବେ ଭାଜିଦେବା। ଆପଣମାନେ ଦେଖିବେ ଟିକେ କଲର୍ ଚେଞ୍ଜ ହେଲା ଯାଏ ଆପଣ ଭାଜିବେ। ଯେତେବେଳେ ତା'ର ଗୋଟେ ସୁନ୍ଦର ବାସ୍ନା ଗୋଟେ ଆସିବ, ସେତେବେଳେ ଯାଏଁ ଆପଣ ବୁଟ ଡାଲିକୁ ଟିକେ ଭାଜିଦେବେ। ଭାଜି ସାରିଲା ପରେ ତାପରେ ପାଣି ସେଥିରେ ଦେଇଦେବେ। ତାପରେ କିଛି ସମୟ ବତୁରିବା ପାଇଁ ଛାଡ଼ିଦେବେ। ତାପରେ ଲକ୍ଷ୍ୟ କରନ୍ତୁ, ଗୋଟେ ସ୍ପୁନ୍ ଅଏଲ୍ ଦେଇଦେଲି କଢ଼େଇରେ। ତେଲ ଟିକେ ଗରମ ହେଲା ପରେ ତାପରେ ମୁଁ ଭୃସୁଙ୍ଗା ପତ୍ର ଦେଇଦେଲି ଆଉ ପଞ୍ଚ ଫୁଟଣ ଦେଇଦେଲି। ଦେଖନ୍ତୁ, ଟିକେ ଭୃସୁଙ୍ଗା ପତ୍ର, ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ ଏବେ କ'ଣ କରିବେ ନା, ଆପଣ ଯେଉଁ ଚଣା ଡାଲି ଆଉ ଟିକେ ପକାଇବେ। ପକାଇକି ତା ସହିତ ଟିକେ ଭଲ ଭାବରେ ଭାଜିଦେବେ। ଦେଖନ୍ତୁ, ଏଇଟା ଆମେ ଯେଉଁ ମସଲା ନା ସୁଜିର ଯେଉଁ ବେଟର ଦେଇଛେ, ସେ ବେଟରରେ ପକାଇବା। ଦେଖନ୍ତୁ, ସୁଜି ବେଟରରେ ଆମେ ଦେଇଦେଲେ, ଯାହାକି ଆମ ଯେଉଁ ପିଠାଟା ବନେଇବା ବହୁତ ଟେଷ୍ଟ ଲାଗିବ। ତାପରେ ଆମେ ସେଥିରେ ଦେଇଦେଲେ ଯେଉଁ କାଟିକି ରଖିଥିବା ପରିବା ଆଉ ମଟର ଛୁଇଁ, ତା ସହିତ ଆମେ ସବୁ ଏବେ ଏଡ଼୍ କରିଦେବା ଆଉ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଆପଣମାନେ ଆପଣମାନଙ୍କ ହିସାବରେ ପରିବା କମ୍ ଅଧିକ କରିପାରିବେ, ଆଉ ଯେଉଁଟା ପସନ୍ଦ କରୁଛନ୍ତି ସେଇଟା ହିଁ ଆପଣମାନେ ଦେଇପାରିବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଯେଉଁ ମିକ୍ସି ଜାର୍ରେ ଆମେ ନଡ଼ିଆ ଦେଇଦେବୁ। ନଡ଼ିଆକୁ ମୁଁ ଛୋଟ ଛୋଟ କାଟିକି ରଖିଥିଲି, ସେଇଟାକୁ ଦେଇଦେବି। ଆଉ ଯେଉଁ ବୁଟ ଡାଲିକୁ ଏବେ ପାଣିରେ ବତୁରେଇଥିଲି, ସେଇଟା ମଧ୍ୟ ଦେଇଦେବି। ଆଉ ଟମାଟୋ ଗୋଟେ ଦେଇଦେବି। ଦେଖନ୍ତୁ, ଏବେ ମୁଁ ବୁଟ ଡାଲି, ଟମାଟୋ, ଧନିଆ ପତ୍ର ସବୁ ଆଉ କଞ୍ଚା ଲଙ୍କା ସବୁ ଦେଇକି ଏବେ ଗୋଟେ ପେଷ୍ଟ ବନେଇ ଆଣିବି। ତା ସହିତ ଲୁଣ ମଧ୍ୟ ଦେଇଦେଲି। ଦେଖନ୍ତୁ, ଏଇଭଳିଆ ଆପଣ ଚଟନି ବନେଇବେ, ବହୁତ ଟେଷ୍ଟ ଲାଗିବ। ଏଇ ଚଟନି ଖାଇବା ପାଇଁ ଆପଣମାନେ ଥରେ ନିହାତି ବନାନ୍ତୁ, ଆଉ ନିଜେ ଖାଆନ୍ତୁ, ଫ୍ୟାମିଲି ମେମ୍ବର୍ସମାନଙ୍କୁ ଦିଅନ୍ତୁ। ଦେଖନ୍ତୁ, ବହୁତ ଠିକ୍ ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଲି। ତା ସହିତ ବିଟ୍ ଲୁଣ ମଧ୍ୟ ଦେଲି। ତାପରେ କଢ଼େଇରେ ଆମେ ଟିକେ ଅଏଲ୍ ଦେଇଦେବା। ତାପରେ ଟିକେ ହିଙ୍ଗୁ ପକାଇଦେବା। ହିଙ୍ଗୁ ଟିକେ ଫୁଟି ଆସିଲା ପରେ ପଞ୍ଚ ଫୁଟଣ ଦେଇଦେବା ଆଉ ଶୁଖିଲା ଲଙ୍କା ଦେଇଦେବା। ତାପରେ ଭୃସୁଙ୍ଗା ପତ୍ର ଦେଇଦେବା। ଏଇଟା ଚଟନିରେ ଆମେ ଛୁଙ୍କ ଦେବା। ତାପରେ ଟିକେ ରେଡ଼୍ ଚିଲି ପାଉଡ଼ର ମଧ୍ୟ ଦେଇଦେବା କଲର୍ ପାଇଁ। ତ ଏବେ ଲକ୍ଷ୍ୟ କରନ୍ତୁ, ଏଥିରେ ମୁଁ ଜିରା ପାଉଡ଼ର ପକାଇଦେଲି ଚଟନିରେ। ତାପରେ ଯେଉଁ ମୁଁ ଏବେ କଢ଼େଇରେ ଯେଉଁ ମସଲାଟା ବନେଇଥିଲି, ସେ ମସଲାଟା ମଧ୍ୟ ଚଟନିରେ ଦେଇଦେଲି। ତାପରେ ତାକୁ ଭଲ ଭାବରେ ମିଶାଇ ଦେବି। ଆପଣମାନେ ଏଇଭଳିଆ ବିନା ପିଆଜ ରସୁଣରେ ସକାଳର ଜଳଖିଆ ପୁରା ହେଲ୍ଦି ରହିବ। ଥରେ ବନାନ୍ତୁ, ଖାଆନ୍ତୁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଚୁଲି ମୁଁ ଲଗାଇବି। ଏବେ ଚୁଲି ଲଗାଇକି ଆଉ ପିଠା ବନେଇବି। ତ ଦେଖନ୍ତୁ, ଏବେ ଚୁଲି ଆମର ଜଳିଲା ଆଉ
एबे संध्या टाइम संध्या दे आसी तापरे मु चूल्ही लगेली पिठा बनैबी देखंतु ढाळ बसैदेली तापरे ढाळटा टिके गरम होला परे आमे ढाଳରେ ऑयल दबा आउ एई भलिया जदि आपण माने माटी ढाळ पिठा बनाउचंती ताले बहुत बढ़िया आपण मानकर पिठा तैयारी होबो देखंतु टिके ऑयल दे देली तापरे टिके भलो भाबरे चारि साइड रे स्प्रेड कर देली एबे जो आमे रखीचु मसलाटा सुजीर बेटरटा सेथिरे आमे इनो गुटे पॉकेट देई दबु तापरे भलो भाबरे मिसई दबु जदि आपण मानक पाखरे इनो नाही ताहले आपण माने खाइबा सुढ़ा मध्य देई पारिबे देखंतु इनो देईकी मध्य मु भलो भाबरे मिसई देली मिसई देईकी तापरे एबे आमे कोन करिवु ना जो ढाळ एबे गरम हो जाइछि सेथिरे आमे गुटे चटू बेटर देई देलु गोटे चटू बेटर देला परे तापरे पुणी लीड लगे देलु गोटे मिनिट पाई तापरे एबे देखंतु खसा आपण माने ऊपर देई देबे खसा जदि आपण मानक पाखरे अछि खसा निहाती देबे बहुत टेस्ट लागिवो खसा देले तापरे आमे उल्टेई दबु देखंतु केते सुंदर फुलिछि आउ एते सॉफ्ट होइछि आपण माने जानि परिबेनी इंस्टांट माने सुजीर ए जो पिठाटा फुल्का पिठाटा एते हेल्दी रहिबो आउ ऑयल बहुत कम आपण माने घियर भी बनै पारिबे बहुत सुंदर होइछि देखंतु फुल्का पिठा बहुत सुंदर होइछि आ बहुत सॉफ्ट मध्य होइछि तापर परिबा मध्य सेथिरे पड़छि खसा भी पड़िला आ चटनी देकी खाइबे आपण वाह मॉर्निंग रे ब्रेकफास्ट पूरा मस्त रहिबो ए भलिया बनेकी निहाती खांतु तापर देखंतु आ गुटे मध्य मु बनेकी आपण मानको सहित शेयर करिवि देखंतु ऑयल दे देली तापर खसा दे देली खसा देकी एबे जो सुजीर बेटरटा गुटे चामच आमे पकेइबा गोटे चटू तापर लीड लगे दबा गोटे मिनिट नुहे आहरी कम समय आपण माने लीड लगेबे लगेकी ता ऊपर पुणी एबे देखंतु लीड खोली देले तापरे आमे खसाटा दे देले पिठार ऊपर तापरे एबे पुणी उल्टे दउछि उल्टे देकी पुणी आउ थरे आमे लीड लगेकी टिके समय छाड़ी दबा तापरे आपण माने गैस रो फ्लेम को देखिकी कम अधिक करिवे मु एठी चूल्ही रे बनाउछि तो मो हिसाब रे मु चूल्ही रो आंचटा को रखीची तो एबे देखंतु हमर आ गुटे पिठा भी तैयारी होई गला तापरे पुणी आ गोटे पिठा मु देखंतु तैयारी करिवि एबे लक्ष्य करंतु सांग माने मु ऑयल दे देली तापरे खसा दे देली आ गोटे चटू बेटर मध्य मु ढाळ रे दे देबी देखंतु ढाळ रे दे देली आ गोटे चटू बेटर तापरे एबे मु लीड लगे देबी लीड लगे कि टिके समय छाड़ी देबी पुणी ताकू उल्टे देबी देखंतु एबे मध्य ता ऊपर आउथरे खसा दे देली खसा देकी उल्टे देली एई भलिया आपण माने जदी छुआ मान को टिफिन बॉक्स रे भी देबे छुआ माने खुशी है कि खाइबे आ बड़ लोक माने भी खुशी है कि खाइबे आ बहुत इम्प्रेस भी होई जिवे एते सुंदर पिठा आ सकाळर ब्रेकफास्ट जदी आपण बने कि दउछंती ताहले दिन सारा से माने एनर्जेटिक फील करिवे देखंतु हमर तैयारी होई गला सुजीर फुल्का पिठा।